ଆରେ ମା ସର୍ବ କୁଶଳ ତ କିନ୍ତୁ ପୁଣି କଣ ରେ ମା ଯାର ସ୍ୱାମୀ ତ୍ରିପୁର ବି ମନରେ ସତ୍ୟ ବଚନ ସେଥିପାଇଁ ମନଉଣା କରିଛ ମନଉଣା କର ନାହିଁ ରେ ମା ଉପାୟ ମୁଁ ନିଶ୍ଚୟ ବତାଇ ଦେବି ଉଣା ନ କରି ମନ କହିବା ମନ ଉଣା ନ କରି ମନ ଉଡ଼ାଣ କରି ମନ ମୋର ଯିବା ମନ।
ଘୋଷଣା କରିବାକୁ ପଡିବ, ପାରିବା ତ? ନିଷ୍ଠାର ସହିତ ବ୍ରତ କରିବୁ ମକାଳନ, ତେବେ ଯାଇ ପୂର୍ଣ୍ଣ ହେବ ତୋର ଭଡ଼ା ନା ଚାରୁଣ, ଆରେ ଚାରୁଣ ଦୃଷ୍ଟିକ ଭଡ଼ା ନା।